ଆଜି ହେଉଛି ସାର ଦେବାର ଦ୍ୱିତୀୟ ଦିନ। କାରଣ ପୂର୍ବ ଦିନ ପାଣି ମଡ଼ା ସରିଯାଇଛି, ଯାହା ସାର ଦେଇଥିଲୁ। ଆଜି ଦେଖନ୍ତୁ ଆମେ ସାର ଦେଉଛୁ। ସକାଳୁ ସକାଳୁ ଶୀତ ଛାଡ଼ି ନାହିଁ ସମ୍ପୂର୍ଣ୍ଣ, ତଥାପି ଆମେ ଆସିଯାଇଛୁ। ଯେହେତୁ କାମଟେ ସାରିବାର ଅଛି, ସେଥିପାଇଁ ଆଜି ସାର ଧରିକି ଆମେ ଆସିଯାଇଛୁ। ବାପା ହେରିକା ତାଙ୍କର ଏମିତି ଗାତ କରିଦେଉଛନ୍ତି ଦୁଇ ସାଇଡ଼୍ରେ, ପୋଟଳ ମନ୍ଦା ସାଇଡ଼୍ରେ। ମାଟି ଟିକେ ଆଡ଼େଇ ଦେଲା ପରେ ମୁଁ ସାର ପକାଉଛି, ଆମ ସାନ ପୁଅ ମାଟି ଘୋଡ଼ଉଛି। ଦେଖନ୍ତୁ ଏମିତି ଆପଣମାନେ ଛୋଟ ଗଛ ଦେଖିକି କମ୍ ସାର, ବଡ଼ ଗଛ ଦେଖିକି ଟିକେ ଅଧିକ ସାର ଦେବେ ଆଉ ଗଛ ହିସାବରେ ଆଉ। ଦେଖନ୍ତୁ ବର୍ତ୍ତମାନ ଏମିତି ସବୁ ସାର ଦିଆହେଇଛି। ସାର ପଡ଼ି ସାରିଲା ପରେ ଆମ ପୁଅ ତାର ଘୋଡ଼ଉଛି ମାଟି। ମୁଁ ମୋର ଭାଗ ମାପ ପାଇଛି, ମୋର ଠିକ୍, ମୋର ସେଇ ହିସାବରେ ସାର ଦେଉଛି। ଦେଖନ୍ତୁ ଏମିତି ଆପଣମାନେ ବି ଦେବେ। ଯେଉଁଟା ପୁରା ଅତି ଛୋଟ ଗଛ, ଅଳ୍ପ ଅଳ୍ପ ଦେଖିକି ଦେବେ ଆଉ, ଯେମିତି ଗଛଟି ନ ମରିବ ଆଉ। କାରଣ ଅଧିକ ସାର ଦେଇଦେଲେ ଗଛଟି ମରିବାର ମଧ୍ୟ ସମ୍ଭାବନା ଅଛି। ଆଉ ତାପରେ ଏସବୁ କାମ ସରିଲା ପରେ ପାଇପ୍ ପଡ଼ିବ ଆଜି। ଦେଖନ୍ତୁ ପାଇପ୍ ବର୍ତ୍ତମାନ ଆସିଗଲା, ପାଇପ୍ ପଡ଼ିବ, କାଲିକି ପାଣି ମଡ଼ା ହେବ। ସାର କାମ ସରିଗଲା, ପାଇପ୍ ପକାଇବା ବି ସରିଯିବ। କାଲି ସକାଳୁ ଏକଦମ ଷ୍ଟାର୍ଟ ହେଇଯିବ। ସେ ଉପର ପଟେ ଦେଖନ୍ତୁ ପୂର୍ବ ଦିନ ପାଣି ମଡ଼ା ହେଇଥିଲା। କିଛି ଜମି 10-12 ଗୁଣ୍ଠୁ ଜମି ହେବ। କାଲି ଯେଉଁଟା ମାଡ଼ିବ ସେ ଜମିର ପରିମାଣ 15-16 ଗୁଣ୍ଠୁ। ଆହୁରି ଏପଟେ 10-12 ଗୁଣ୍ଠୁ ଜମି ରହିବ ଏ ଲମ୍ବା